ହେଉଛି ଗଞ୍ଜାମ ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା। ପ୍ରତିଦିନ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ରୋଗୀ ବିଭିନ୍ନ ଆଶା ନେଇ ଚିକିତ୍ସା ପାଇଁ ପହଞ୍ଚିଥାନ୍ତି, ହେଲେ ଅନେକ ସମୟରେ ଡାକ୍ତର ଅଭାବ କାରଣରୁ ଚିକିତ୍ସାରୁ ବଞ୍ଚିତ ହୋଇ ବ୍ରହ୍ମପୁର ସ୍ଥାନାନ୍ତର ହୋଇଥାନ୍ତି। ବିଭିନ୍ନ ରୋଗର ଚିକିତ୍ସା ପାଇଁ ନୂତନ ଜ୍ଞାନକୌଶଳ ଓ ଯନ୍ତ୍ରପାତି ମଧ୍ୟ ଯୋଜନା କରାଯାଉଛି। କିଛି ମାସ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଫିଜିଓଥେରାପି ଚିକିତ୍ସା ପାଇଁ ଏକ ୟୁନିଟ୍ ଖୋଲାଯାଇଛି। ଏକ କୋଠରୀ ସମ୍ମୁଖରେ ଫିଜିଓଥେରାପି କକ୍ଷ ଲେଖାଯାଇଛି, ହେଲେ ଏହାରି ଭିତରେ ଶୂନ୍ୟ ପଡ଼ିଛି। ଏଠାରେ କୌଣସି ଉପକରଣ ନାହିଁ ଯାହାଫଳରେ ଫିଜିଓଥେରାପି କାର୍ଯ୍ୟକାରୀ ହେଉନାହିଁ। ପ୍ରତିଦିନ ସାଧାରଣ ଲୋକେ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପକ୍ଷରେ ଜଣେ ମହିଳା ଏହି ବିଭାଗ ପାଇଁ ନିଯୁକ୍ତି ପାଇଛନ୍ତି। ଗତ ଦୁଇ ମାସ ହେଲା ସେ କେବଳ ଆସି ବସି ବସି ଫେରୁଛନ୍ତି, ହେଲେ ସରଞ୍ଜାମ ନଥିବା କାରଣରୁ ସେ ଏହି ସୁବିଧା ପ୍ରଦାନ କରିପାରୁନାହାନ୍ତି। ଆମର ଫିଜିଓଥେରାପି ୟୁନିଟ୍ ପାଇଁ କ'ଣ କ'ଣ ଜିନିଷ ଉପକରଣ ଆବଶ୍ୟକ ଆମେ ତାଙ୍କୁ ଅବଗତ କରାଇଥିଲୁ, ଏବଂ ପର୍ସନାଲି ମୁଁ ମଧ୍ୟ ସିଡିଓଙ୍କୁ କହିଥିଲି, ସାର୍ ଆମର ଦୁଇ ମାସ ତିନି ମାସ ସେ ଘରେ ବସି ଦରମା ପାଉଛି, ଆଉ ଆମର କିଛି ଗୋଟେ ଉପକରଣ ଆମକୁ ଦିଆଯାଉ। ସାର୍ ଚେଷ୍ଟା କରୁଛନ୍ତି, ସିଡିଓ ସାର୍ ଚେଷ୍ଟା କରୁଛନ୍ତି, ଚେଷ୍ଟା କରୁଛନ୍ତି। ସେ ଜିନିଷ ଉପଲବ୍ଧ ହୋଇସାରିଲା ପରେ ଆମେ ଆମର ପୂର୍ଣ୍ଣ ସକ୍ଷମରେ ଫିଜିଓଥେରାପି ୟୁନିଟ୍ଟା ପରିଚାଳନା କରିପାରିବୁ। ବର୍ତ୍ତମାନ ଭଞ୍ଜନଗରରେ ପ୍ରାଇଭେଟ୍ ଫିଜିଓଥେରାପି ଅଛି, ସେଠୁ ଏଇଠି ତ ଭଞ୍ଜନଗର ଫିଜିଓଥେରାପିର ସୁବିଧା ଥାଇ ମଧ୍ୟ ଲୋକ ସୁବିଧା ନ ପାଇବା ହେତୁ ପ୍ରାଇଭେଟ୍ର ଆଶ୍ରୟ ନେଇକି ପଇସା ପତ୍ର ଖର୍ଚ୍ଚାନ୍ତ ହେଉଛନ୍ତି। ଯେହେତୁକି ଫିଜିଓଥେରାପି ଗଭର୍ଣ୍ଣମେଣ୍ଟର ସୁବିଧା ମିଳିଲେ ଲୋକ ଜନସାଧାରଣ ବା ଆମର ପ୍ରାୟ ହଜାର ହଜାର ଜନସାଧାରଣ ଏଥି ଉପକୃତ ହେବେ ବୋଲି ମୋର ଆଶା। ଏଭଳି ସେବା ପାଇଁ ଭଞ୍ଜନଗର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଯୋଜନା ପ୍ରସ୍ତୁତ କରିଥିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଆବଶ୍ୟକୀୟ ଉପକରଣ ପ୍ରଦାନରେ ବିଳମ୍ବକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ତୁରନ୍ତ ଏହି ପଏଣ୍ଟ କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। ଫିଜିଓଥେରାପି ଆକ୍ଚୁଆଲି ଲୋକଙ୍କ ମନରେ କିଛି ଭ୍ରମଧାରଣା ରହିଛି, ଯାହାକି କୁହନ୍ତି ମସାଜ ଥେରାପିଷ୍ଟ, ଆକ୍ଚୁଆଲିରେ ସେଇଆ ନୁହେଁ। ତ ଫିଜିଓଥେରାପି ହେଉଛି ବିନା ଆମର ଫାର୍ମାସ୍ୟୁଟିକାଲ ଆମର ବିନା ଔଷଧରେ ଯାହା ରୋଗର ଉପଶମ କରାଯାଏ ତାହା ହେଉଛି ଫିଜିଓଥେରାପି। ଭଞ୍ଜନଗର ଉପଖଣ୍ଡରେ ଯଦି ଫିଜିଓଥେରାପି ୟୁନିଟ୍ ଚାଲୁ ରହେ ତାହେଲେ ଆମର ଏଇ ପାଖାପାଖି ଏରିଆର ଲୋକ ବହୁତ ମାତ୍ରାରେ ଉପକୃତ ହୋଇପାରିବେ। କିନ୍ତୁ ଦୁର୍ଭାଗ୍ୟ ବିଷୟ ଏତେ ଉଦାସୀନ ଆମ ଅଞ୍ଚଳ ପ୍ରତି, ଏକ ବିଚ୍ଛିନ୍ନାଞ୍ଚଳର ଉଦାସୀନତା ଆମ ସରକାର ଅବଲମ୍ବନ କରୁଛନ୍ତି, ଯାହାଫଳରେ କି ଆମ ଅଞ୍ଚଳର କୌଣସି କାର୍ଯ୍ୟରେ ମଧ୍ୟ ଡେଭଲପମେଣ୍ଟଟା ହେବା ପାଇଁ ବହୁତ ସମୟ ଲାଗିଯାଉଛି। ଆମେ ଦାବି କରୁଛୁ ଯେ ସରକାର ଚଞ୍ଚଳ ତା ଆବଶ୍ୟକ ଯନ୍ତ୍ରପାତି ଏଥିରେ ଯୋଗାନ୍ତୁ ଏବଂ ଲୋକମାନେ ସାଧାରଣ ଲୋକଙ୍କର ଉପକାର ହେଉ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପାଇଁ ଏହି ଫିଜିଓଥେରାପି ଚିକିତ୍ସା ଖୁବ୍ ଲାଭପ୍ରଦ। ଏହି ଚିକିତ୍ସା ପଦ୍ଧତିରେ ମେଡିସିନର ବ୍ୟବହାର ନଥିବା କାରଣରୁ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ, କିନ୍ତୁ ଏହାର କାର୍ଯ୍ୟକାରିତାକୁ ନେଇ ବିଳମ୍ବ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। ଗଞ୍ଜାମ ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।